ହାଏ ଫ୍ରେଣ୍ଡସ୍, ପଶୁ ଫାର୍ମିଂର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ତ ଭାଇମାନେ, ଦେଖିପାରୁଥିବେ ମୋ ପଛପଟେ କିଛି ଛେଳି ଅଛନ୍ତି, ଯାହାକି ମୁଁ ଆଜି ଛେଳି ଚାଷ ବିଷୟରେ କିଛି ଆପଣଙ୍କୁ ମହତ୍ତ୍ୱପୂର୍ଣ୍ଣ କଥା କହିମି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ଯାଏଁ ନିହାତି ଭାବରେ ଦେଖିବେ ଓ ଭିଡ଼ିଓଟି ମଝିରୁ ସ୍କିପ୍ ନ କରି ଫୁଲ୍ ଦେଖିବେ ଓ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମାରୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଜାଣିବା ଆମର ଛେଳି ଚାଷ ବିଷୟରେ ଓ ଛେଳି କେମିତି ଚରୁଛନ୍ତି, ବର୍ଷା ଦିନରେ ତାଙ୍କର ରକ୍ଷଣାବେକ୍ଷଣ କେମିତି କ'ଣ କରିବା, ଛେଳି ଚାଷର ଲାଭ କେତେ, କ୍ଷତି କେତେ। ଚାଲନ୍ତୁ ଏଇ ବାବଦକୁ ଆମେ ସବୁ ଜାଣିବା ଆଜି ଏଇ ଭିଡ଼ିଓରେ। ଛେଳି ଚାଷ ଏକ ଲାଭଦାୟକ ଚାଷ। ଏହାକୁ ଆପଣମାନେ ବି ଚାହିଁଲେ କରିପାରିବେ। ଏହି ଛେଳି ଚାଷ ବର୍ଷା ଦିନରେ କରିବାକୁ ପରିଶ୍ରମ ଟିକେ ଅଧିକା ହୋଇଥାଏ, ଯାହାଫଳରେ କି ଆମର ଭାଇମାନେ ଛେଳି ଚାଷ କରିବାକୁ ପଛେଇ ଯାଆନ୍ତି। ଫଳରେ ବହୁତ ଲୋକସାନୀର ସମ୍ମୁଖୀନ ହୋଇଥାନ୍ତି। ଏହି ବର୍ଷା ଦିନେ ଛେଳିମାନଙ୍କର ଚରିବା କମିଯାଇଥାଏ। ଚାରଣ ଭୂମି ନଥିବାରୁ ସେ ଗଡ଼ିଆ ପୋଖରୀମାନଙ୍କରେ ଚରନ୍ତି। ଦେଖିପାରୁଥିବେ, ସେପଟରେ ଜଣେ ଭାଇ ଆମର ଛେଳି ଚରାଉଛନ୍ତି। ତାଙ୍କର 20ଟି ଛେଳି, ସିଏ ସେପଟ ପୋଖରୀ ସେପଟରେ ଚରାଉଛନ୍ତି। ମୁଁ ଭାଇ ଦେଖନ୍ତୁ ଏପଟରେ କିଛି ଆମର ଛେଳି ଚରାଉଛି। ମୋ ଛେଳି ବି ଆପଣମାନେ ଦେଖନ୍ତୁ। ତ ଦେଖିପାରୁଥିବେ, ଛେଳିମାନେ ସବୁ ମୋର ଏପଟୁ ତଳୁ ଖାଇକି ସବୁ ଏପଟୁ ଉପରକୁ ଉଠି ଆସିଲେଣି। ଛେଳିମାନଙ୍କର ଏହି ଦିନରେ ଖାଦ୍ୟର ଅଭାବ ହୋଇଥାଏ, ଫଳରେ ଛେଳିମାନେ ଭଲ ଭାବରେ ଚରିପାରନ୍ତି ନାହିଁ। ଛେଳି ଚାଷ ଆପଣ ବି ଚାହିଁଲେ କରିପାରିବେ, କିନ୍ତୁ ଆପଣମାନଙ୍କୁ ବହୁତ ଆକାରରେ ପରିଶ୍ରମ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଛେଳି ଚାଷରେ ବି ଲାଭବାନ ହୋଇପାରିବେ। ତ ଏଇ ଛେଳି ଚାଷରେ ଲାଭ ବି ଅଛି, କ୍ଷତି ବି ଅଛି। ଆପଣମାନେ ଯଦି ଆପଣ ପରିଶ୍ରମ ମତରେ ଆପଣ ଯେମିତି କରିବେ, ସେମିତି ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ତ ଭାଇମାନେ, ଦେଖିପାରୁଥିବେ ସେ ପୋଖରୀ କତରୁ ଆମର ଛେଳିମାନେ ଚରିକି ପଳେଇ ଆସିଛନ୍ତି। ଏବେ ଆମର ଜାଗା ନଥିବାରୁ ରାସ୍ତା କଡ଼ରେ ସବୁ ଛେଳିମାନେ ଆମର ସବୁ ଚରିବାକୁ ପଳେଇ ଯାଇଛନ୍ତି। ଦେଖିପାରୁଥିବେ, ସବୁ ରାସ୍ତା କରେ ଘାସ, କଣ୍ଟା ଗଛ ଓ ଇତ୍ୟାଦି ଗଛ ସବୁ ଖାଉଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବରେ ଛେଳିମାନଙ୍କର ପେଟ ବି ମଧ୍ୟ ପୁରି ଆସିଲାଣି। ଏଇ ବର୍ଷା ଦିନେ ଯେଉଁ 2 ଘଣ୍ଟା ଖାଇବେ, ସେଇ 2 ଘଣ୍ଟାରେ ଛେଳିମାନଙ୍କର ପେଟ ବହୁତ ଶୀଘ୍ର ପୁରି ଯାଇଥାଏ। ତ ଦେଖିପାରୁଥିବେ ଭାଇମାନେ, କେଉଁଭଳି ଭାବରେ କଣ୍ଟା ବୁଦା ଗୁଡ଼ିକ କେଉଁଭଳି ଭାବରେ ଦେଖନ୍ତୁ ଟାଣି ଓଟାରି ଖାଉଛନ୍ତି ଛେଳିମାନଙ୍କର। ଦେଖିପାରୁଥିବେ, ପେଟ ମଧ୍ୟ ପୁରି ଆସିଲାଣି। ଦେଖିପାରୁଥିବେ, ପେଟ ଗୁଡ଼ିକ ଦେଖନ୍ତୁ ତାଙ୍କର କେମିତି ପୁରି ଆସିଲାଣି। ମେଘ ବି ଜୋର ଆସିଲାଣି, ମେଘ ଆସିଲାଣି। ଏହାଠାରୁ ଘର ଆମର ରହିଲାଣି 1 କିଲୋମିଟର ବାଟ। ଦୂରରୁ ଆସିଛନ୍ତି ଛେଳିମାନେ ଚରିବା ପାଇଁ, ଯାହାଫଳରେ କି ଚାରଣ ଭୂମି ନଥିବାରୁ ରାସ୍ତା କଡ଼ରେ ଛେଳିମାନେ ଆମର ଚରନ୍ତି। ବର୍ଷା ଦିନରେ ଏଇଭଳି ସମ୍ମୁଖୀନ କରିବାକୁ ପଡ଼ିଥାଏ, ସମସ୍ୟାର ସମ୍ମୁଖୀନ ହୋଇ ହୁଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମାରୁ ବି ଭୁଲିବେ ନାହିଁ। ତ ଭାଇମାନେ, ମେଘ ଜୋର ଆସିଲାଣି, ବର୍ଷା ହେବାକୁ ଅଛି। ଆମେ ଚାଲନ୍ତୁ ଘରକୁ, ଆମେ ତୁରନ୍ତ ଛେଳି ଗୋଡ଼େଇକି ନେଇଯିବା।